ଖରାଦିନେ ଥଣ୍ଡା ଥଣ୍ଡା ମାଟିହାଣ୍ଡି ପାଣି ବରା ଚଟପଟା ସାଙ୍ଗକୁ ଏତେ ନରମ ଯେ ପାଟିରେ ପକେଇଲେ ମିଳେଇ ଯିବ ପୁରା। ଆପଣମାନେ ଦହିବରା ବହୁତ ଥର ନିଶ୍ଚୟ ଖାଇଥିବେ, କିନ୍ତୁ ଏମିତି ପାଣି ବରା ଥରେ ବନେଇ ଖାଇକି ଦେଖିବେ। ସ୍ୱାଦଟା ପୁରାପୁରି ଚଟପଟା, ଟିକେ ରାଗ, ଟିକେ ଲୁଣି, ଟିକେ ଖଟା ଆଉ ମିଠା। ଦର୍ଶକ ବନ୍ଧୁ, ସମସ୍ତଙ୍କୁ କରୁଛି ମୁଁ ପ୍ରଣିପାତ। ମା ଗେଲୁ ହାଣ୍ଡିଶାଳକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତୁଳା ପରି ନରମ ଚଟପଟା ପାଣି ବରା ଆସନ୍ତୁ କରିବା ପ୍ରସ୍ତୁତ। ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଆମେ ପାଣି ବରା ପ୍ରସ୍ତୁତ କରିବା। ବହୁତ ଚଟପଟା ରହିବ ସ୍ୱାଦରେ, କିନ୍ତୁ ପ୍ରସ୍ତୁତି ପ୍ରଣାଳୀ ବହୁତ ସହଜ। ତେବେ ଆସନ୍ତୁ ଆଜିର ପ୍ରସ୍ତୁତି ଆରମ୍ଭ କରିବା। ପ୍ରଥମେ ଆମେ ବରା ପ୍ରସ୍ତୁତ କରିବା। ବରା ପ୍ରସ୍ତୁତ କରିବା ପାଇଁ ଆମେ ଏଠି ନେଇଛୁ ଗୋଟେ ଗ୍ଲାସ୍ ବିରି, ତା ସହିତ ଗୋଟେ ବଡ଼ ଚାମଚ ମେଥି। ବିରି ଆଉ ମେଥିକୁ ଦୁଇଥର ପାଣି ଦେଇକି ଭଲ ଭାବରେ ଟିକେ ମକଚିକି ଧୋଇଦେବା। ବେଶୀ ଥର ଧୋଇବେନି। ବିରିକୁ ଦୁଇଥର ଧୋଇଲେ ଭଲ ଭାବରେ ପୁରା ଫେଣ ହେଇକି ବା ଅଠା ହେଇକି ରହିବ ଆଉ ବହୁତ ବଢ଼ିଆ ନରମ ବରା ପ୍ରସ୍ତୁତ ହେବ। ଏବେ ଆମେ ପାଣି ଦେଇକି 4ରୁ 5 ଘଣ୍ଟା ପାଇଁ ବତୁରେଇ ଦେବା। ଏବେ ଭଲ ଭାବରେ ବିରି ବତୁରି ଯାଇଛି। ବିରି ପାଣି ଦେଇକି ଆମେ ଅଳ୍ପ ପାଣି ଦେଇକି ବାଟିବା, ପୁରା ଚିକଣ କରିକି ବାଟିବା ଆଉ ବିରି ବତୁରା ପାଣିରେ ହିଁ ବାଟିବା। ଦେଖନ୍ତୁ, ଏଠି ବିରି ବଢ଼ିଆ ଭାବରେ ପୁରା ଚିକଣ ହେଇକି ବାଟି ହେଇଯାଇଛି। ବେଶୀ ବି ପାଣି ଦେବେନି, ବହୁତ କମ୍ 2-3 ବଡ଼ ଚାମଚ ପାଣି ଦେଇକି ଭଲ ଭାବରେ ଚିକଣ କରିକି ବାଟିଦେବେ। ଏବେ ଦେଖନ୍ତୁ, ଆମେ ସେଥିରେ ଗୋଟେ ଛୋଟ ଚାମଚ ଲୁଣ ଦେଇଦେବା। ଲୁଣ ଦେଲେ ବଢ଼ିଆ ଭାବରେ ଫେଣ୍ଟି ହେଇଯିବ, ଆପଣଙ୍କୁ ବେଶୀ ପରିଶ୍ରମ କରିବାକୁ ପଡ଼ିବନି। ଲୁଣ ଦେଇକି ବିରିରେ ଯଦି ଆପଣମାନେ ଭଲ ଭାବରେ ବିରି ବଟାକୁ ମାତ୍ର 5 ମିନିଟ୍ ଭଲ ଭାବରେ ଫେଣ୍ଟି ଦେବେ, ବହୁତ ବଢ଼ିଆ ଭାବରେ ପୁରାପୁରି ସଫ୍ଟ ହେଇଯିବ ଆଉ ପୁରାପୁରି ଫ୍ଲଫି ହେଇଯିବ, ପୁରା ହାଲକା ହେଇଯିବ, ଯେମିତି ଆମକୁ ବରା ପ୍ରସ୍ତୁତ କରିବା ପାଇଁ ଦରକାର। ଏମିତି ଆପଣମାନେ ଲୁଣ ଦେଇକି ଯଦି ଫେଣ୍ଟିବେ, ବହୁତ ଶୀଘ୍ର ଫେଣି ହେଇଯିବ ବା ଫେଣ୍ଟି ହେଇଯିବ। ଦେଖନ୍ତୁ, ମାତ୍ର 5 ମିନିଟ୍ ଭଲ ଭାବରେ ଫେଣ୍ଟିବା ପରେ କେତେ ବଢ଼ିଆ ଭାବରେ ବିରି ଫୁଲି ଯାଇଛି। ବିରି ବଢ଼ିଆ ଭାବରେ ଫ୍ଲଫି ହେଇଛି କି ନାହିଁ ଜାଣିବା ପାଇଁ ଆମେ ଗୋଟେ ଗିନାରେ ଟିକେ ପାଣି ନେଇଯିବା ଆଉ ସେଥିରେ ଟିକେ ବ୍ୟାଟର ଦେଇଦେବା। ଯଦି ଭାସିବ, ତାହେଲେ ଆମେ ଜାଣିବା ଯେ ଆମର ବିରି ବଟା ବଢ଼ିଆ ଭାବରେ ଫେଣ୍ଟି ହେଇଯାଇଛି ଆଉ ବରା ପାଇଁ ଏବେ ପ୍ରସ୍ତୁତ। ଏବେ ଆମେ ସେଥିରେ ଦେଇଦେବା ଗୋଟେ ଛୋଟ ଚାମଚ ଜିରା ଆଉ ଗୋଟେ ଛୋଟ ଚାମଚ ହେଙ୍ଗୁ, ଭଲ ବାସ୍ନା ପାଇଁ। ଆପଣମାନେ ଚାହିଁଲେ ଅଦା ମଧ୍ୟ ଦେଇପାରିବେ କୋରିକି। ତାପରେ ଭଲ ଭାବରେ ଫେଣ୍ଟି ଦେବେ ଆଉ ଥରେ ଗୋଳେଇକି। ଏମିତି ଆମେ ବରା ପ୍ରସ୍ତୁତ କରିବା। ଆପଣମାନେ ସବୁଥର ବରା ପ୍ରସ୍ତୁତ କଲାବେଳେ ହାତକୁ ଟିକେ ଓଦା କରୁଥିବେ ଆଉ ଅଳ୍ପ ଟିକେ ଏମିତି ବ୍ୟାଟର ନେବେ, ହାତରେ ଟିକେ ଚେପଟା କରିଦେବେ, ବୁଢ଼ା ଆଙ୍ଗୁଠି ମାଧ୍ୟମରେ ମଝିରେ ଗୋଟେ ହୋଲ୍ କରିଦେବେ, ତାପରେ ପୁରା ଗରମ ଗରମ ତେଲରେ ଛାଡ଼ିଦେବେ। ଏମିତି ବରା ପ୍ରସ୍ତୁତ କରିବା ବହୁତ ସହଜ। ତେଲକୁ ମଧ୍ୟମ ଜାଳରେ ପ୍ରଥମେ ଆମେ ଗରମ କରିଦେବା। ତେଲ ଭଲ ଭାବରେ ଗରମ ହେଇଗଲା ପରେ ଆମେ ବରାକୁ ଛାଣିବା। ଆମେ ତେଲରେ ଯେତେବେଳେ ବରାକୁ ପକେଇବା, ହାତକୁ ପ୍ରଥମେ ଓଦା କରିଦେବା, ତାପରେ ବ୍ୟାଟର ଟିକେ ଆଣିକି ଚେପଟା କରିକି ମଝିରେ ବୁଢ଼ା ଆଙ୍ଗୁଠି ସାହାଯ୍ୟରେ ହୋଲ୍ କରିକି ଛାଡ଼ିଦେବା ଗରମ ଗରମ ତେଲରେ। ଆଉ ମଧ୍ୟମ ଜାଳରେ ଦୁଇପଟ ଭଲ ଭାବରେ ଟିକେ ବାଦାମୀ ରଙ୍ଗ ହେବା ପର୍ଯ୍ୟନ୍ତ ଆମେ ଛାଣିବା। ବେଶୀ ବି ବାଦାମୀ କରିବେନି, ହାଲକା ବାଦାମୀ। ଦେଖନ୍ତୁ, ଏମିତି ହାଲକା ବାଦାମୀ ରଙ୍ଗ ହେଇଗଲେ ଆମେ ବରାକୁ କାଢ଼ିଦେବା ତେଲରୁ। ତାପରେ ଆମେ କ'ଣ କରିବା ନା, ଗୋଟେ ପାତ୍ରରେ ଆମେ ପାଣି ସହିତ ଲୁଣ ଆଉ ହେଙ୍ଗୁ ପକେଇକି ରଖିଥିବା ଏଇ ଗରମ ଗରମ ଛଣା ବରାକୁ ନର୍ମାଲ ପାଣିରେ ଦେଇଦେବା। ପାଣି ନର୍ମାଲ ଅଛି, ଗରମ କରିବେନି। ଗରମ ଗରମ ବରାକୁ ଆପଣମାନେ ଲୁଣ ଆଉ ହେଙ୍ଗୁ ପକା ପାଣିରେ ପକାଇବେ, ଯାହାଫଳରେ କି ଆମେ ଏଇ ଫେଣିଲା ବେଳେ ବ୍ୟାଟରରେ ଅଳ୍ପ ଟିକେ ଲୁଣ ଦେଇଥିଲେ, କିନ୍ତୁ ଲୁଣ ପାଣିରେ ଦେଇକି ରଖିବେ। ଯେମିତି ଆମେ ଦହିବରା ପ୍ରସ୍ତୁତ କରନ୍ତି, ସେମିତି ଆପଣମାନେ ପ୍ରସ୍ତୁତ କରିବେ। ଆମେ ଦହିରେ ପକାଇବା ପୂର୍ବରୁ ବରାକୁ ଯେମିତି ଲୁଣ ପାଣିରେ ପକାଇଥାନ୍ତି, ସେମିତି ଆମେ ପ୍ରସ୍ତୁତ କରିବା ଏଠି। ଦେଖନ୍ତୁ, ଯେତେବେଳେ ଛାଣିବେ ବରାକୁ, ବେଶୀ ବି ବାଦାମୀ କରିବେନି। ହାଲକା ବାଦାମୀ ରଙ୍ଗ ହେଇଗଲା ପରେ ଆପଣମାନେ ତେଲରୁ ବରାକୁ କାଢ଼ିଦେବେ ଆଉ ଏମିତି ଲୁଣ ଆଉ ହେଙ୍ଗୁ ପକା ପାଣିରେ ବୁଡ଼େଇକି ରଖିଦେବେ 1ରୁ 2 ଘଣ୍ଟା ପାଇଁ। ଆପଣମାନେ ଚାହିଁଲେ 4ରୁ 5 ଘଣ୍ଟା ପାଇଁ ମଧ୍ୟ ରଖିପାରିବେ। ଏବେ ଦେଖନ୍ତୁ, 2 ଘଣ୍ଟା ପରେ ବରା ବଢ଼ିଆ ଭାବରେ ଫୁଲିକି ପୁରାପୁରି ଡବଲ୍ ହେଇଯାଇଛି ଆଉ ପୁରାପୁରି ତୁଳା ପରି ନରମ ହେଇଛି। ଆଉ କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ। ଆମେ କ'ଣ କରିବା ନା, ପାଣିରୁ ବାହାର କରିକି ବରାକୁ ଦୁଇ ପାପୁଲି ସାହାଯ୍ୟରେ ଚାପିକି, ହାଲକା ଚାପିବେ, ବହୁତ ନରମ ଅଛି, ଜୋରରେ ଚାପିବେନି। ଏବେ ଆମେ ସବୁ ବରାକୁ ଏମିତି ହାଲକା ହାଲକା ଚାପିକି ରଖିଦେବା। ଦେଖନ୍ତୁ କେତେ ତେଲ ଭାସୁଛି ଏ ପାଣିରେ। ଏଇ ପାଣିକୁ ଆମେ ବ୍ୟବହାର କରିବାନି। ଏବେ ଆମର ତୁଳା ପରି ନରମ ବରା ପ୍ରସ୍ତୁତ ହେଇଯାଇଛି। ଆଉ ଆମେ ଏବେ ପ୍ରସ୍ତୁତ କରିବା ପାଣି, ଖଟା ରାଗ ଲୁଣିର ପାଣି। ସେଥିପାଇଁ ଆମେ ଏଠି ନେଇଛୁ ଗୋଟେ କଞ୍ଚା ଆମ୍ବ। ଆପଣମାନେ ଚାହିଁଲେ ତେନ୍ତୁଳିରେ ମଧ୍ୟ ଆପଣମାନେ ପ୍ରସ୍ତୁତ କରିପାରିବେ, କିନ୍ତୁ ଯେହେତୁ ଏବେ କଞ୍ଚା ଆମ୍ବ ମିଳୁଛି, ସେଥିପାଇଁ କଞ୍ଚା ଆମ୍ବରେ କରିବେ, ସ୍ୱାଦ ବହୁତ ବଢ଼ିଆ ରହିବ। କଞ୍ଚା ଆମ୍ବ ସହିତ ଆମେ ନେଇଛୁ ଏଠି କଞ୍ଚା ଲଙ୍କା ଆଉ ଆମ୍ବ କଷିଆ ଅଦା 1 ଇଞ୍ଚର ଖଣ୍ଡେ, ଆଉ କିଛି ପୁଦିନା ପତ୍ର ଆଉ ଧନିଆ ପତ୍ର ଟିକେ ଅଧିକ ନେବା। ଧନିଆ ପତ୍ର ଅଧିକ ନେଲେ ତା'ର ରଙ୍ଗଟା ପୁରା ଗ୍ରୀନ୍ କଲର୍ ହେଇକି ଆସିବ, ରଙ୍ଗଟା ପୁରା ବଢ଼ିଆ ଦେଖାଯିବ ଆମେ ଯେଉଁ ପାଣି ପ୍ରସ୍ତୁତ କରିବା। ଏବେ ଦେଖନ୍ତୁ, ଏସବୁକୁ ଅଳ୍ପ ଟିକେ ପାଣି ଦେଇକି ପୁରାପୁରି ଚିକଣ କରିକି ବାଟିଦେବା। ଏବେ ଆମର ଗ୍ରୀନ୍ ଚଟଣି ପ୍ରସ୍ତୁତ ହେଇଯାଇଛି, ଅଦା, ଲଙ୍କା, ତା ସହିତ ଆମ୍ବ, ପୁଦିନା ପତ୍ର, ଧନିଆ ପତ୍ର। ଏଇ ଖଟା ଚଟଣିକୁ ଆମେ କ'ଣ କରିବା ନା, ଗୋଟେ ପାତ୍ର ନେଇକି ସେଥିରେ ଛାଣିକି ରଖିଦେବା, ଯାହାଫଳରେ କି ଯଦି କିଛି ଖଦଡ଼ାଂଶ ଥିବ ସେସବୁ ବାହାରିଯିବ। ଏବେ ଦେଖନ୍ତୁ, ଆମେ ଭଲ ଭାବରେ ଟିକେ ପାଣି ପିଛୁଳେଇକି, ମସଲା ବଟା ଗ୍ରାଇଣ୍ଡିଙ୍ଗ ଜାର୍ରେ ଟିକେ ପାଣି ପିଛୁଳେଇକି ତାକୁ ଭଲ ଭାବରେ ରସ କେବଳ ବାହାର କରିବା। ଯଦି କିଛି ଖଦଡ଼ାଂଶ ଥିବ ବା ଛୋଟ ଛୋଟ ଅଂଶ ଥିବ, ବାଟି ହେଇନଥିବ, ସେସବୁକୁ ଆମେ ଏଥିରେ ଦେବାନି। ପୁରା ବଢ଼ିଆ ଭାବରେ ଚିକଣ ହୋଇକି ଆମର ପ୍ରସ୍ତୁତ ହେଇଯାଇଛି ଗ୍ରୀନ୍ ଚଟଣି। ଆଉ ଟିକେ ପାଣି ଦେଇଦେବା, ଦେଇକି ଆଉ ଟିକେ ଭଲ ଭାବରେ ତାକୁ ଛାଣିଦେବା। ଏବେ ଦେଖନ୍ତୁ, ଆମର ଏଠି ଗୋଟେ ବଡ଼ ଚାମଚ ଖଦଡ଼ାଂଶ ବାହାରିଛି, ଆକୁ ଆମେ ବ୍ୟବହାର କରିବାନି। ଆଉ ଆମର ପ୍ରସ୍ତୁତ ହେଇଯାଇଛି ଯେଉଁ ଚଟଣିର ପାଣି ବା ଗ୍ରୀନ୍ ଚଟଣି ପାଣି, ପୁରାପୁରି ଚଟପଟା, ଆଉ ରଙ୍ଗ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆମେ ଏଇ ଗ୍ରୀନ୍ ଚଟଣି ବା ପୁରା ଗ୍ରୀନ୍ ପାଣିରେ କିଛି ଲେମ୍ବୁ ରସ ପକାଇଦେବା। ଆମେ ଆମ୍ବ ଦେଇଛେ, ଖଟା ରହିବ, କିନ୍ତୁ ଲେମ୍ବୁ ରସ ଟିକେ ପକାଇଲେ ତା'ର ବାସ୍ନା ଆଉ ସ୍ୱାଦ ବହୁତ ବଢ଼ିଆ ରହିବ। ଲେମ୍ବୁ ରସ ବେଶୀ ପକାଇବାନି, ଆମ୍ବ ଖଟାକୁ ଦେଖିକି ଆପଣମାନେ ଲେମ୍ବୁ ରସର ବ୍ୟବହାର କରିବେ, କାହିଁକିନା ଲେମ୍ବୁ ରସର ଖଟାଟା ଟିକେ ଅଲଗା ସ୍ୱାଦ ଦିଏ। ଏବେ ଲେମ୍ବୁ ରସ ଦେଇସାରିବା ପରେ ଆମେ ଦେବା ପାଣି। ପାଣି ଦେଇକି ଆମେ ଏଥିରେ ଯେହେତୁ ଥଣ୍ଡା ଥଣ୍ଡା ପ୍ରସ୍ତୁତ କରିବା, କିଛି ବରଫ ଖଣ୍ଡ ଦେବା। ଆପଣମାନେ କିଛି ଆଇସ୍ କ୍ୟୁବ୍ ମିଶାଇ ଦେବେ, ବହୁତ ବଢ଼ିଆ ପୁରା ଥଣ୍ଡା ଥଣ୍ଡା ହେଇକି ପ୍ରସ୍ତୁତ ହେବ। ଆପଣମାନେ ଏମିତି ବରା ପ୍ରସ୍ତୁତ କରିକି 2 ଦିନ ପର୍ଯ୍ୟନ୍ତ ମଧ୍ୟ ରଖିକି ଖାଇପାରିବେ। ଆଉ ଆମେ ୟାକୁ ମାଟି ହାଣ୍ଡିରେ ରଖିବା। ମାଟି ହାଣ୍ଡିରେ ପ୍ରଥମତଃ ଥଣ୍ଡା ରହିବ, ତା ସହିତ ଖାଇବାକୁ ମଜା ଆସିଯିବ ମାଟି ହାଣ୍ଡିର ବାସ୍ନାରେ। ଏବେ ଆମେ ସେଇ ଗ୍ରୀନ୍ ଚଟଣିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ, କଳା ଲୁଣ, ଭଜା ଜିରା, ଶୁଖିଲା ଲଙ୍କାର ଗୁଣ୍ଡ, ତା ସହିତ ଚାଟ୍ ମସଲା ଗୁଣ୍ଡ ଗୋଟେ ଛୋଟ ଚାମଚ, ଆଉ ଚାହିଁଲେ ଆପଣମାନେ ଗୁଡ଼ ଟିକେ ମଧ୍ୟ ଦେଇପାରିବେ, ଆଉ ଟିକେ ହେଙ୍ଗୁ ଦେଇପାରିବେ। ତାପରେ ଏଇ ଚଟପଟା ପାଣିରେ ଆମେ ଯେଉଁ ବରାକୁ ରଖିଥିଲେ ଲୁଣ ପାଣିରୁ ବାହାର କରିକି, ସେଇ ବରାକୁ ଏଠି ଦେଇଦେବା ଆଉ ଟିକେ ବୁଡ଼େଇକି ଘୋଡ଼େଇ ଦେବା। ଆମେ ଢାଙ୍କୁଣୀ ଘୋଡ଼େଇକି 10-15 ମିନିଟ୍ ପାଇଁ ଏମିତି ଛାଡ଼ିଦେବା, ଯାହାଫଳରେ କି ଏଇ ଚଟପଟା ପାଣିକୁ ବରା ଭଲ ଭାବରେ ସୋକ୍ କରିଯିବ। ଏବେ 10-15 ମିନିଟ୍ ପରେ ଆମେ ଏଥିରେ ଦେଇଦେବା ଅଳ୍ପ ଟିକେ ପିଆଜ କଟା, ଧନିଆ ପତ୍ର, ପୁଦିନା ପତ୍ରକୁ ଛୋଟ ଛୋଟ ଖଣ୍ଡ କରିକି ପକାଇଦେବା, ଆଉ ଟିକେ ଛଣା ସେଓ, ଆଉ ଟିକେ ଲଙ୍କା ଗୁଣ୍ଡ। ଏମିତି ଚଟପଟା ଆପଣମାନେ ପାଣି ବରା ପ୍ରସ୍ତୁତ କରନ୍ତୁ, ଖାଆନ୍ତୁ। ଖରା ଦିନେ ଆପଣମାନେ ଦହିବରା ତ ନିଶ୍ଚୟ ଖାଉଥିବେ, କିନ୍ତୁ ଏମିତି ଚଟପଟା ପାଣି ବରା ଥରେ ପ୍ରସ୍ତୁତ କରିକି ଖାଆନ୍ତୁ, ପୁରା ସ୍ୱାଦରେ ଜବରଦସ୍ତ ରହିବ। ତାପରେ ଆପଣମାନେ ପାଣିକୁ ପିଇବେ, ଦେଖିବେ ମଜା ଆସିଯିବ। ଆପଣମାନେ ଏମିତି ଖରାଦିନେ ଥଣ୍ଡା ଥଣ୍ଡା ଚଟପଟା ପାଣି ବରା ପ୍ରସ୍ତୁତ କରନ୍ତୁ, ଖାଆନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଆମର ବରା କେତେ ସ୍ପଞ୍ଜି ଆଉ ସଫ୍ଟ ହେଇଛି, ପୁରା ତୁଳା ପରି ନରମ। ଆପଣମାନଙ୍କୁ ଗୁପଚୁପ୍ ପାଣିର ସ୍ୱାଦ ମଧ୍ୟ ଦେବ ଏଇ ଚଟପଟା ପାଣି। ଏମିତି ପ୍ରସ୍ତୁତ କରିକି ଖାଆନ୍ତୁ, ଆଉ କେମିତି ଲାଗିଲା ବିନମ୍ରତାର ସହିତ ଅନୁରୋଧ, ନିଶ୍ଚୟ ଜଣେଇବେ। ତେବେ ଆଜି ପାଇଁ ଏତିକି, ପୁଣି ଦେଖାହେବା ଆଉ ଗୋଟିଏ ଚଳଚ୍ଚିତ୍ରରେ ଆଉ ଗୋଟିଏ ବ୍ୟଞ୍ଜନ ସହିତ। ଜୟ ଜୟ ଜଗନ୍ନାଥ।